ଧାନ ଫସଲରେ ବିଭିନ୍ନ ରୋଗ ଏବଂ ପୋକ ଲାଗିଥାଏ, ଯାହାକି ଫସଲକୁ କ୍ଷତି କରିଥାଏ ଏବଂ ଅମଳ ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ରୋଗ ପୋକକୁ ଛାଡ଼ି ଆଉ କିଛି ଜଙ୍ଗଲ ଜନ୍ତୁ ଅଛନ୍ତି, ଯେଉଁମାନେ ଫସଲକୁ ମଧ୍ୟ ବହୁତ କ୍ଷତି କରିଥାନ୍ତି, ଯେପରିକି ବୁଲା ଷଣ୍ଢ ଏବଂ ଜଙ୍ଗଲୀ ବାରହା। ଯେଉଁ ଜମି ସବୁ ରାସ୍ତା କଡ଼ରେ ଅଛି, ସେ ଜମିରେ ବୁଲା ଷଣ୍ଢ ପଶି ଧାନ ଫସଲ ନଷ୍ଟ କରିଥାଏ। ଯେଉଁ ଜମି ସବୁ ପାହାଡ଼ ଏବଂ ଜଙ୍ଗଲ ପାଖକୁ ଲାଗି ରହିଛି, ସେ ଜମିରେ ଜଙ୍ଗଲୀ ବାରହା ଫସଲକୁ ନଷ୍ଟ କରିଥାଏ। ତାପରେ ବହୁତ କ୍ଷତି ହେଇଥାଏ। ଜୀବଜନ୍ତୁକୁ ଘଉଡ଼େଇବା ଭଳିଆ କିଛି କୀଟନାଶକ, ଯାହାକି ଜୈବିକ କୀଟନାଶକ, ଆମେ ତାକୁ ବ୍ୟବହାର କରିପାରିବା। ଏହା ପରିବେଶ ଉପରେ କୌଣସି କ୍ଷତି କରିନଥାଏ ଏବଂ ଜୀବଜନ୍ତୁ କେବଳ ଘଉଡ଼େଇ ଦେଇଥାଏ, ତାକୁ ମାରିନଥାଏ। ତେଣୁ ଏଭଳି କିଛି ଆମେ ଜୈବିକ କୀଟନାଶକ ବା ରିପେଲାଣ୍ଟକୁ ଆମେ ବ୍ୟବହାର କରିପାରିବା, ଯାହାଫଳରେ ବୁଲା ଷଣ୍ଢ ଏବଂ ଜଙ୍ଗଲୀ ବାରହାଙ୍କ କବଳରୁ ଫସଲକୁ ସୁରକ୍ଷିତ ରଖିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏଭଳି କିଛି ଜୈବିକ କୀଟନାଶକ ବା ଜୈବିକ ରିପେଲାଣ୍ଟ ରହିଛି ବା ଗନ୍ଧଯୁକ୍ତ ଔଷଧ ରହିଛି, ଯାହାକୁ ଜମିର ହିଡ଼ରେ ଯଦି ପ୍ରୟୋଗ କରିବା, ତାହେଲେ ଏ ଜଙ୍ଗଲୀ ବାରହା ଏବଂ ଷଣ୍ଢ ଜମି ଭିତରୁ ପ୍ରବେଶ କରିବ ନାହିଁ ଏବଂ ଫସଲକୁ ନଷ୍ଟ କରିବେ ନାହିଁ। ଏହା ମାର୍କେଟରେ କେଉଁ ନାଁରେ ମିଳିଥାଏ ଏବଂ ଏହାକୁ ଆମେ କେମିତି କିଣିପାରିବା, ଏହାର ଦାମ କେତେ ରହିଛି, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଜମିରେ ବୁଲା ଷଣ୍ଢ ଏବଂ ଜଙ୍ଗଲୀ ବାରହା ଏହାକୁ କ୍ଷତି ନ କରିବା ପାଇଁ ଆପଣ କ'ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଚାଷୀ ଭାଇ ଧାନ ଚାଷ କରିଥାନ୍ତି, ଧାନ ବହୁତ ବଢ଼ିଆ ହେଇଥାଏ, କିନ୍ତୁ ଯଦି ଫସଲ ନଷ୍ଟ ହୋଇଯାଏ ବହୁତ କଷ୍ଟ ଲାଗିଥାଏ ଏବଂ ଅମଳ ଉପରେ ପ୍ରଭାବ ପଡ଼ିଥାଏ, ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଆମେ ଯଦି ଚାଷ କରିଛେ, ଯଦି ବୁଲା ଷଣ୍ଢ ଖାଇଯାଏ ତାହେଲେ ମଧ୍ୟ ବହୁତ କ୍ଷତି ହେଇଥାଏ। ସେ ଗଛକୁ ସବୁ ଖାଇଯିବ, ତେଣୁ ଆଉ ଥରେ ଗଛ ବାହାରି ଆଉ ଥରେ ଫସଲ ଅମଳ କରିବା କଷ୍ଟ ହେଇଯାଇଥାଏ। ତେଣୁ ବୁଲା ଷଣ୍ଢ ସାଧାରଣତଃ ଧାନ ଫସଲର ଦିନ ସମୟରେ ଏବଂ ରାତି ସମୟରେ ଏହାକୁ ନଷ୍ଟ କରିଥାଏ। ସେହିପରି ଯେଉଁ ଜମି ସବୁ ଜଙ୍ଗଲ ପାଖରେ ରହିଛି, ପାହାଡ଼ ପାଖରେ ରହିଛି, ସେଠି ବିଭିନ୍ନ ବନ୍ୟଜନ୍ତୁ ରହିଛନ୍ତି, ଯେପରିକି ଜଙ୍ଗଲୀ ବାରହା। ଜଙ୍ଗଲୀ ବାରହା ରାତିରେ ଆସିକରି ଏବଂ ଫସଲକୁ ନଷ୍ଟ କରିଥାଏ ଏବଂ ଫସଲକୁ କାଟି ଦେଇଥାଏ ଏବଂ ତା ଭିତରେ ପଶି ଫସଲକୁ ନଷ୍ଟ କରିଥାଏ। ଫସଲକୁ ସୁରକ୍ଷିତ ରଖିବା ପାଇଁ ଆମେ ଜଙ୍ଗଲୀ ଜନ୍ତୁ ବାରହାକୁ ଏବଂ ଷଣ୍ଢକୁ ଫସଲ ଭିତରକୁ ନ ଯିବା ପାଇଁ, ସେଥିପାଇଁ ଆମେ କିଛି ଜୈବିକ କୀଟନାଶକ ବା ରିପେଲାଣ୍ଟ, ଯାହାକି ଆମେ ଯଦି ହିଡ଼ରେ ତାକୁ ପ୍ରୟୋଗ କରିବା, ତାହେଲେ ସେ ଗନ୍ଧ, ତା'ର ଗୋଟେ ଉତ୍କଟ ଗନ୍ଧ ରହିଛି ଏବଂ ସେ ଗନ୍ଧକୁ କ୍ରସ୍ କରିକିରି, ହିଡ଼କୁ କ୍ରସ୍ କରି ଆଉ ଫସଲ ଭିତରକୁ ପ୍ରବେଶ କରିବେ ନାହିଁ। ପ୍ରଥମ ଜୈବିକ କୀଟନାଶକ ବା ରିପେଲାଣ୍ଟ ହେଉଛି ଡକ୍ଟର ସୁଇବିଓ ଅର୍ଗାନିକ୍ ୱାଇଲ୍ଡ ବୋର୍ ରିପେଲାଣ୍ଟ।